Welcome to my channel. ଆଜି ବନେଇବା ଗୋଟା ମାଛ ମସଲା। ଏହି ସ୍ୱାଦିଷ୍ଟ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଛି 1 ଚାମଚ ସୋରିଷ, 1 ଚାମଚ ଜିରା, ଅଳ୍ପ ଅଦା ଆଉ କିଛି ରସୁଣ। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଛି। ତ ମୁଁ ଏହି ରେସିପି ପାଇଁ 500 ଗ୍ରାମ ମାଛ ନେଇଛି। ତ ସେ ମାଛକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡରେ ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଚାରିପଟେ ହଳଦୀ ଆଉ ଲୁଣ ଭଲସେ ଲାଗିଥିବ। ଦେଖିପାରୁଥିବେ ମାଛର ଦୁଇ ପଟ ଯାକ ଭଲ ଭାବରେ ଲୁଣ ଆଉ ହଳଦୀ ଲାଗିଯାଇଛି। ତ ଆକୁ ଆମେ ଏବେ ଫ୍ରାଏ କରିବା। ମୁଁ ମାଛକୁ ଫ୍ରାଏ କରିବା ପାଇଁ 3 ଚାମଚ ସୋରିଷ ତେଲ ନେଇଛି। ନନଭେଜ୍ ପାଇଁ ସବୁବେଳେ ଆପଣ ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ, ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଗରମ ହେଇଗଲାଣି, ତ ଏବେ ଆମେ ମାଛ ଏଡ଼୍ କରିବା। ମାଛକୁ ଆମେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ନେବା। ମାଛକୁ ମୁଁ ଟିକେ ରୋଷ୍ଟ ଫ୍ରାଏ କରୁଛି, ତ ଆପଣମାନେ ବି ରୋଷେଇ କଲା ଟାଇମ୍ରେ ରୋଷ୍ଟ ବାଲା ଫ୍ରାଏ କରିବେ। ମାଛଟା ହାଲକା ଟିକେ ରୋଷ୍ଟ ହେଇଥିଲେ ଗୋଟା ମାଛ ତରକାରୀ କିମ୍ବା ମସଲା ଆପଣ ଯେଉଁଟା ବି ବନାଉଛନ୍ତି, ସେଇଥିରେ ଆପଣଙ୍କୁ ବହୁତ ଭଲ ଟେଷ୍ଟ ଆଣିଥାଏ। ତ ଆପଣ ଟିକେ ହାଲକା ରୋଷ୍ଟ ଫ୍ରାଏ କରୁଥିବେ। ଦେଖିପାରୁଥିବେ ମୋ ମାଛ ଫ୍ରାଏ ହେଇଯାଇଛି, ତ ମୁଁ ଏ ମାଛଟାକୁ ବାହାର କରିଦେବି। ମାଛ ଭଜା ହେଇଥିବା ତେଲକୁ ଆମେ ନଷ୍ଟ କରିବାନି, ତ ସେଥିରେ ମୁଁ ଆଉ 2 ଚାମଚ ତେଲ ଏଡ଼୍ କରିନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ହାଫ୍ ଚାମଚ ପାନମହୁରି ଏଡ଼୍ କରୁଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଡାଲଚିନି ପାଉଡ଼ର ଏଡ଼୍ କରିବି, ଯେଉଁଟାକି ନନଭେଜ୍କୁ ବହୁତ ଭଲ ଟେଷ୍ଟ ଆଣିଥାଏ। ତ ଆକୁ ଆମେ ଏବେ ଅଳ୍ପ ଭାଜିଦେବା। ଅଳ୍ପ ଭାଜି ହେଇସାରିଲା ପରେ ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ଏଡ଼୍ କରୁଛି। ପିଆଜକୁ ଆମେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଦେଖିପାରୁଥିବେ ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ସେଥିରେ ମୁଁ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟକୁ ଏଡ଼୍ କରିବି। ମୁଁ 2 ଚାମଚ ପେଷ୍ଟ ଏଡ଼୍ କରୁଛି। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ସେଇଥିରେ ମୁଁ ଏବେ ଟମାଟୋ ଏଡ଼୍ କରିବି। ଟମାଟୋ ସିଝିବା ପାଇଁ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ସେଥିରେ ମୁଁ 5ଟି ଭୃସଙ୍ଗ ପତ୍ର ଏଡ଼୍ କରୁଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି, ହାଫ୍ ଚାମଚ ଜିରା ପାଉଡ଼ର ଏଡ଼୍ କରୁଛି। ଆକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଏହି ମସଲାକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜିବା। ତ ଭଜା ଭଲ ଭାବରେ ହେଇଗଲାଣି, ତ ମୁଁ ଏଥିରେ ଗରମ କରିକି ରଖିଥିବା ପାଣି ଏଡ଼୍ କରୁଛି। ତ ମୋତେ ମୁଁ ଗ୍ରେଭି ଟିକେ ମୋଟା ଦରକାର, ତ ମୁଁ କମ୍ ପାଣି ଏଡ଼୍ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗ୍ରେଭି ଯେତିକି ଆପଣଙ୍କୁ ଦରକାର ସେତିକି ଅନୁସାରେ ଆପଣ ପାଣି ଏଡ଼୍ କରିବେ। ମାଛ ମସଲା ପାଇଁ ଗ୍ରେଭି ଟିକେ ହାଲକା ମୋଟା ରହିଲେ ଭଲ ଲାଗେ। ଏଥିରେ ମୁଁ ଏବେ ଆମ୍ବୁଲ ଏଡ଼୍ କରିବି। ତ ଆମ୍ବୁଲ ଅପସନାଲ୍, ଆପଣଙ୍କୁ ଯଦି ଆମ୍ବୁଲ ପସନ୍ଦ ନାହିଁ ତାହେଲେ ଆମ୍ବୁଲ ଏଡ଼୍ ନ କଲେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ଲୁଣ ଏଡ଼୍ କରୁଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ମାଛ ଫ୍ରାଏ କଲା ବେଳକୁ ବି ମୁଁ ଲୁଣ ଏଡ଼୍ କରିଥିଲି, ତ ତାକୁ ଦେଖିକି ଆପଣ ଲୁଣ ଏଡ଼୍ କରିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଏଡ଼୍ କରିବି। ମୋ ମସଲା ଭଲ ଭାବରେ ସିଝିକି ରେଡ଼ି ହେଇଗଲାଣି, ତ ମୁଁ ଏବେ ମାଛ ଏଡ଼୍ କରୁଛି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଏଡ଼୍ କରୁଛି। ଦେଖିପାରୁଥିବେ ଗୋଟା ମାଛ ମସଲା ରେଡ଼ି ହେଇଗଲାଣି। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.